ସାଙ୍ଗମାନେ, ଆପଣ ଜାଣନ୍ତି କି ଆମର 10 ଟଙ୍କିଆ ନୋଟରେ ଆମ ଓଡ଼ିଶାର କୋଣାର୍କ ଚିତ୍ର ଅଛି। 20 ଟଙ୍କିଆ ନୋଟରେ ମହାରାଷ୍ଟ୍ର ଔରଙ୍ଗାବାଦର ଏଲୋରା ଗୁମ୍ଫାର ଚିତ୍ର ଅଛି। 50 ଟଙ୍କିଆ ନୋଟରେ କର୍ଣ୍ଣାଟକର ହାମ୍ପିର ଚିତ୍ର, ଯାହା ଭଗ୍ନ ରଥର ଚିତ୍ରକୁ ଦେଖେଇଛି। 100 ଟଙ୍କିଆ ନୋଟରେ ଆମ ପାଟନ ଜିଲ୍ଲା, ଯାହା ଗୁଜରାତରେ ଅବସ୍ଥିତ, ତାହା ରାଣୀ କି ଭାବର ଗୋଟେ କୂଅ, ଭାବ ମାନେ କୂଅ, ରାଣୀ କି ଭାବର ଚିତ୍ର ଅଛି। କୂଅ ନହେଲେ ବାମ୍ଫି ବି କହିପାରିବା। 200 ଟଙ୍କିଆ ନୋଟରେ ମଧ୍ୟପ୍ରଦେଶର ସାଞ୍ଚି ସ୍ତୂପ। 500 ଟଙ୍କିଆ ନୋଟରେ ଆମ ରାଜଧାନୀ ନୂଆଦିଲ୍ଲୀର ଲାଲକିଲ୍ଲା। ଆପଣ କୁହନ୍ତୁ, ଯେଉଁ 2000 ଟଙ୍କିଆ ନୋଟ ବନ୍ଦ ହେଇଯାଇଛି ସେଥିରେ କେଉଁ ଚିତ୍ର ଅଛି ବୋଲି, ବା କେଉଁ ଚିତ୍ର ଥିଲା ବୋଲି।